ଏସିଏଫ୍ ସୌମ୍ୟଙ୍କର ପୋଡ଼ି ହେଇ ମରିବା ଘଟଣା ଘର ଭିତରେ କାଗଜ ପୋଡ଼ୁ ପୋଡ଼ୁ ତାଙ୍କର ଶରୀର 90% ପୋଡ଼ିଗଲା। 90% ପୋଡ଼ିଥିବା ଲୋକ ପୋଲିସ ଆଗରେ ଜମାନବନ୍ଦୀ ଦେଲା, ସିଏ ପେପର ପୋଡ଼ୁ ପୋଡ଼ୁ ସିଏ କୁଆଡ଼େ ମରିଗଲା। 90% ପୋଡ଼ୁଥିବା ରୋଗୀକୁ ଆମ୍ବୁଲାନ୍ସରେ ନେଲାବେଳେ ଆମ୍ବୁଲାନ୍ସକୁ ଲମ୍ବା ସମୟ ଅଟକେଇକି ରଖାଗଲା। ଯା ନାଁରେ ଅଭିଯୋଗ, ଡିଏଫ୍ଓ ଗଜପତିର ଡାକ୍ତରଖାନାରେ ଚିକିତ୍ସା ପ୍ରକ୍ରିୟାରେ ଉପସ୍ଥିତ ରହିବା, ମୃତ୍ୟୁକାଳୀନ ଜମାନବନ୍ଦୀ ସମୟରେ ଉପସ୍ଥିତ ରହିବା ଏବଂ 90% ପୋଡ଼ି ଯାଇଥିବା ରୋଗୀକୁ ପାଖ ଭାଇଜାକୁ ନ ପଠାଇ ଦୂର କଟକକୁ ପଠାଯିବା। ପରିବାର ଲୋକ ଏ ହତ୍ୟା ପଛରେ ସୌମ୍ୟଙ୍କର ନବବିବାହିତା ପତ୍ନୀ ଆଉ ଡିଏଫ୍ଓଙ୍କୁ ଦାୟୀ କରିବା। ଆଉ ଡିଏଫ୍ଓ ରାଜ୍ୟର ପାୱାରଫୁଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସୁରକ୍ଷାରେ ରହିବା। ଗଜପତି ଜିଲ୍ଲାର ମୂଲ୍ୟବାନ ଚନ୍ଦନ କାଠର ତସ୍କରୀରେ ଡିଏଫ୍ଓଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା। ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ବ୍ୟକ୍ତିଗତ ସେକ୍ରେଟାରୀଙ୍କର ସୌମ୍ୟ ହତ୍ୟାକାଣ୍ଡରେ ସମ୍ପର୍କ ଥିବାର ଅଭିଯୋଗ ଆସିବା। ଡିଏଫ୍ଓଙ୍କ ସହିତ ବାର୍ତ୍ତାଳାପ ହେବା, ଟଙ୍କା କାରବାର ହେବାର ଅଭିଯୋଗ ଆସିବା। ଇଏ ସବୁ ପରେ ବି ସୌମ୍ୟଙ୍କ ମୃତ୍ୟୁ ଗୋଲକ ଧନ୍ଦା ହେଇ ରହିଛି, ଆର ସମାଧାନ ହେଇନାହିଁ। ସୌମ୍ୟଙ୍କର ବାପା ବୃଦ୍ଧ ସରକାରଙ୍କୁ ଅଭିଶାପ ଦେଉଛନ୍ତି, କ୍ରାଇମବ୍ରାଞ୍ଚକୁ ଅଭିଶାପ ଦେଉଛନ୍ତି, ତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ। 21 ସୌମ୍ୟଙ୍କ ମୃତ୍ୟୁ ନିଶ୍ଚିତ ଭାବରେ ଓଡ଼ିଶାର ନିକଟ ଅତୀତର କ୍ରାଇମରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା।